ମୌସୁମୀର ପ୍ରବେଶ ବେଳକୁ ଦଳ ଦଳ ଗେଣ୍ଡାଳିଆ ପକ୍ଷୀଙ୍କ ସମାଗମ ହୋଇଥାଏ ରାୟଗଡ଼ା ଗୁଣପୁର ସହରକୁ। ଶୀତ ପଡ଼ିଲେ ଏମାନେ ଦିଅନ୍ତି ଘର ବାହୁଡ଼ା, ବାହୁଡ଼ିବା ବେଳେ ସାଙ୍ଗରେ ନେଇଯାଆନ୍ତି ନିଜ ପକ୍ଷୀ ଶାବକମାନଙ୍କୁ। ଏବେ ଚାଲିଛି ଏମାନଙ୍କର ଅଣ୍ଡା ଦେବାର ସମୟ। ଏହି ବିଦେଶାଗତ ପକ୍ଷୀଙ୍କ ସମାଗମରେ ପୁରୀ ଉଠିଛି ରାୟଗଡ଼ା ଜିଲ୍ଲା ଗୁଣପୁର ନିକଟସ୍ଥ ଭାଲେରୀ ଗ୍ରାମ। ଏହି ପକ୍ଷୀଙ୍କ ସମାଗମ ଏବଂ କଳରବରେ ଏବେ ଚିଲିକା ପକ୍ଷୀ ପ୍ରବାସର ଭ୍ରମ ସୃଷ୍ଟି କରିଛି ଭାଲେରୀ ଅଞ୍ଚଳ। ଏହାକୁ ଦେଖି ସ୍ଥାନୀୟ ଲୋକମାନେ ବି ବେଶ ଉତ୍ସାହିତ। ସେଥିପାଇଁ ତ ଅତିଥି ପକ୍ଷୀଙ୍କ ସୁରକ୍ଷା ଦେବାରେ ଲାଗି ପଡ଼ିଛନ୍ତି ଗ୍ରାମବାସୀ। ଚାରି ବର୍ଷ ଆସୁଛନ୍ତି, ଅଣ୍ଡା ଦେଉଛନ୍ତି, ଛୁଆ ଗୁଡ଼ାକୁ ଉଡ଼େଇକିରି ଯେତେବେଳେ ଟ୍ରେନିଂ ଦେବେ ପିଲାମାନଙ୍କୁ ଉଡ଼ିବେ ଧରିକି ପଳାଉଛନ୍ତି। ଦୀର୍ଘ 35 ବର୍ଷ ହେଲା ଠିକ ଜୁନ୍ ମାସ ଫାଷ୍ଟରେ ଏ ପକ୍ଷୀ ଗୁଡ଼ାକ ଆସୁଛନ୍ତି, ଦୁଇ ତିନି ପ୍ରକାର ପକ୍ଷୀ ଗୁଡ଼ାକ ସେମାନେ ଆସୁଛନ୍ତି। ଏଇଠି ଛୁଆ ଅଣ୍ଡା ଦେଇକି ଡିସେମ୍ବର ଲାଷ୍ଟକୁ ପକ୍ଷୀ ଉଡ଼େଇକି ଯାଆନ୍ତି। ଦୀର୍ଘ 35-40 ବର୍ଷ ଧରି ଏଠାକୁ ଏମିତି ହଜାର ହଜାର ପକ୍ଷୀ ଉଡ଼ି ଆସନ୍ତି ଏହି ଅଞ୍ଚଳକୁ। ଏଠାରେ ବଂଶଧାରା ନଦୀ ଅଧିକ ପ୍ରଶସ୍ତ ଓ ଗଭୀର ରହିଥିବା ସହ ବିସ୍ତୀର୍ଣ୍ଣ ବୃକ୍ଷରାଜିର ସମ୍ଭାର ଯୋଗୁଁ ଏହାକୁ ପ୍ରକୃଷ୍ଟ ଆଶ୍ରୟସ୍ଥଳୀ ସାଜିଥାଏ। ପ୍ରଜନନ ସରିବା ପରେ ନିଜ ଶାବକଙ୍କୁ ଖଣ୍ଡି ଉଡ଼ା ତାଲିମ ଦେଇ ଶୀତ ଅନୁଭୂତ ହେଲେ ନିଜ ଅଞ୍ଚଳକୁ ଶାବକକୁ ନେଇ ଚାଲିଯାଏ। ସରକାର ଯଦି ଏ ପକ୍ଷୀମାନଙ୍କର ସୁରକ୍ଷା କରିଥାନ୍ତା, ଏମାନଙ୍କ ଲାଗି କିଛି ବ୍ୟବସ୍ଥା କରିଥାନ୍ତା, ତାହେଲେ ସ୍ଥାନୀୟ ପ୍ରାନ୍ତର ଅଭିବୃଦ୍ଧି ମଧ୍ୟ ହୋଇଥାନ୍ତା। ଅନେକ ପର୍ଯ୍ୟଟନ ବିଭାଗ ମଧ୍ୟ ଏଠିକି ଦର୍ଶନ କରିବା ପାଇଁ ଆସିଥାନ୍ତି। ତେବେ ଏହି ଅଞ୍ଚଳକୁ ଏକ କ୍ଷୁଦ୍ର ପକ୍ଷୀ ପ୍ରବାସ ଭାବେ ଗଢ଼ି ତୋଳିବାକୁ ପ୍ରୟାସ କରାଗଲେ ପକ୍ଷୀଙ୍କ ଆଗମନ ସହ ଅଞ୍ଚଳରେ ପର୍ଯ୍ୟଟନର ବିକାଶ ହୋଇପାରନ୍ତା। ରାୟଗଡ଼ା ଗୁଣପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।